ତ ନମସ୍କାର ସାଙ୍ଗମାନେ, ସ୍ୱାଗତ କରୁଛି ମୋର ଫାଷ୍ଟ ବ୍ଲଗ୍କୁ। ମାନେ କହିବାକୁ ଗଲେ ଏଇଟା ମୋର ଫାଷ୍ଟ ବ୍ଲଗ୍ ନୁହଁ, ଯେହେତୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ରେ ପୂର୍ବରୁ ହିଁ 2ଟା ଭିଡ଼ିଓ ଅପଲୋଡ଼ ହେଇକି ଅଛି। ତ ଫାଷ୍ଟ ବ୍ଲଗ୍ ଏଥିପାଇଁ କହିଲି ଯେ ମୁଁ 2024 ମସିହାରୁ ଭିଡ଼ିଓ ବନେଇବା ଷ୍ଟାର୍ଟ କଲାଣି ଇନଷ୍ଟାଗ୍ରାମରେ। ମୁଁ ଯଦି ଇନଷ୍ଟାଗ୍ରାମରେ 2024 ମସିହାରେ ନ ଛାଡ଼ି ୟୁଟ୍ୟୁବରେ ଅପଲୋଡ଼ କରିଥାନ୍ତି, ତାହେଲେ ଏତେବେଳେ ମୋ ଚ୍ୟାନେଲରେ କମ୍ ସେ କମ୍ 1000 ଫଲୋଅର୍ସ ଆଣ୍ଡ ଚ୍ୟାନେଲ୍ ମନିଟାଇଜ୍ ହେଇଯାଇଥାନ୍ତା। କିନ୍ତୁ ମୁଁ ଯେଉଁ ଭୁଲ ବଶତଃ ଇନଷ୍ଟାଗ୍ରାମରେ ରିଲ୍ସ ପୋଷ୍ଟ କଲି, ଏଇ ତା ସର୍ଟ ଭିଡ଼ିଓ ପୋଷ୍ଟ କଲି, ବ୍ଲଗ୍ ଭିଡ଼ିଓ କି ସାୟରି ଭିଡ଼ିଓ, ଏନିଥିଙ୍ଗ, ତ ସେ ଭିଡ଼ିଓ ମୋର ତ ଭ୍ୟୁ କଲା ଅବଶ୍ୟ। ପ୍ରଥମେ ନୂଆ ନୂଆ ମନକୁ ଯାଉଥିଲା ଭ୍ୟୁ। କିନ୍ତୁ କ'ଣ ହେଲା ନା ମଝିରେ ଏଇ ରିସେଣ୍ଟ 2-3 ମାସ ତଳେ ମୁଁ ଆକାଉଣ୍ଟ ସାଡ଼ୋ ବ୍ୟାନ୍ ହେଇଗଲା। ସାଡ଼ୋ ବ୍ୟାନ୍ ହେଇଗଲା ଯେହେତୁ, କିଛିଟା ପିଲା ଯେଉଁମାନେ ଦେଖି ସହିପାରୁନାହାନ୍ତି, ସେମାନେ କ'ଣ କଲେ ନା ଥାର୍ଡ଼ ପାର୍ଟି ଆପ୍ ଦ୍ୱାରା ମୋ ଭିଡ଼ିଓରେ ଫେକ୍ ଭ୍ୟୁ, ଫେକ୍ ଲାଇକ୍ ସବୁ ବଢ଼େଇଲେ। ଅବଶ୍ୟ ମୋ ଭିଡ଼ିଓରେ fake video, fake view, fake like, anything ଆସିଲା, ମୋତେ ଖୁସି ଲାଗିଲା। ତ ତ ଭାଇ, ମୁଁ ଜାଣିନଥିଲି କି ଏଇଟା ଏତେ ବଡ଼ ଦୁଃଖରେ ଆଣି ମୋତେ ରଖିବ ଏମିତି ପରିସ୍ଥିତିରେ ଯେ ମୁଁ ବାଧ୍ୟ ହେଇକି ଭିଡ଼ିଓଟା ବନେଇବାକୁ ପଡ଼ୁଛି ଆଜି। ତ ମୁଁ ଖାଲି ଏତିକି, ଖାଲି ଏଥିରେ ଭିଡ଼ିଓରେ କହିବି, ଆପଣ ଭିଡ଼ିଓ ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ। ତ ମୋ ନାଁ ହେଲା ଅଭିଷେକ ମହାନ୍ତି। ମୁଁ ହେଲା ନାଇଁ, ମୁଁ ଇଣ୍ଟ୍ରୋଡ୍ୟୁସଟା ଦେବିନି। ଇଣ୍ଟ୍ରୋଡ୍ୟୁସଟା ଦେଲେ ବହୁତ ସମୟ ନଷ୍ଟ ହେଉଛି। ମୁଁ ଡାଇରେକ୍ଟ ପଏଣ୍ଟ କଥା ଉପରକୁ ଆସୁଛି। ଭାଇ ଦେଖ, ମୁଁ ଏବେ ସବୁ ଭୁଲ ଭାଲରେ ବର୍ଷେ ହେଲା ଭିଡ଼ିଓରେ ମାନେ ଭ୍ୟୁ ନ ଯିବା ପାଇଁ, ଯେ ଏନିଥିଙ୍ଗ କାରଣ ପାଇଁକା ମୁଁ ଯେଉଁ ଆକ୍ଟିଭ୍ ରହିପାରୁନି। ତ ବହୁତ ପିଲାମାନେ ମୋତେ ବାଟରେ ଦେଖିଲେ, ହେଟର ମାନେ ଆଉ ଯାଉ ମାନେ ଭାଇ ଯେଉଁଠି ଗଲେ ଆସୁ ଆସି ମୋ ଗୋଟେ ପଳେଇ ଆସି ପକେଟରୁ ଫୋନ୍ଟା କାଢ଼ିକି, "ଭାଇ, ଭାଇ, ଭାଇ, ଗୋଟେ ଫଟୋ ଦେଲ ଭାଇ।" ମାନେ ଭାଇ କ'ଣ, ମୁଁ ସଲମାନ ଖାନ୍ ନା ଶାହରୁଖ ଖାନ୍ ମୋ ସହ ଫଟୋ ଉଠାଉଛ ଭାଇ? ମୁଁ ଜାଣୁଛି ମୁଁ ମାନେ ସେ ମୋତେ ଖୁସିରେ ମୋ ସାଙ୍ଗେ ଫଟୋ ଉଠାଉନାହାନ୍ତି ଭାଇ, ମାନେ ମୋତେ କମେଣ୍ଟ ମାରୁଛନ୍ତି। ଭାଇ, କମେଣ୍ଟ ମୋତେ ନା ତମେ ମାରୁଛ, କିନ୍ତୁ ଭାଇ କମେଣ୍ଟ ଯେଉଁ ମାଇଲା ବେଳେ ଥରେ ଭାବିଲନି ଏ କମେଣ୍ଟଟା ମାରୁଛ? ଭାଇ, କମେଣ୍ଟ ମାନେ ମାନେ କ'ଣ ଭାଇ? ମୁଁ ବି ଗୋଟେ ମିଡ଼ିଲ୍ କ୍ଲାସ୍ ଘରୁ ଆସିଛି ଆଉ ମୁଁ ବି ଗୋଟେ ମିଡ଼ିଲ୍ କ୍ଲାସ୍ ଆସିଛି। ମୁଁ ବି ଭିଡ଼ିଓ କରିବାକୁ ମାନେ ଆଗ୍ରହ, ମୁଁ ବି ଭାଇରାଲ୍ ହେବାକୁ ଚାହୁଁଛି। ତ ଏ ଫରକ ଏଇଆ କି ତୁମ ପାଖରେ ଭଲ ଫୋନ୍ ଅଛି, ଭଲ କ୍ୟାମେରା ଅଛି, ଭଲ ସପୋର୍ଟ ଇଏ ଅଛି, ଆଉ ମୋ ପାଖରେ ଏକରେ ପଇସା, ମୋ ଭଲ କ୍ୟାମେରା ନାହିଁ, ଭଲ ଫୋନ୍ ନାହିଁ, ମୋ ଭଲ ବ୍ୟାକଗ୍ରାଉଣ୍ଡ ନାହିଁ, ବ୍ୟାକଗ୍ରାଉଣ୍ଡ ମୋର କେହି ନାହାନ୍ତି ସପୋର୍ଟ କରିବାକୁ। ଆଉ ଯାହା ବି ମୁଁ ଏଇଟା କରୁଛି, ଆପଣ ଦେଖିପାରୁଛନ୍ତି, ଏଇଟା ମୋ ନିଜ ମେହନତରେ କମେଇକି ଦେଖନ୍ତୁ କରୁଛି। ଆପଣ ବି ଫୋନ୍ଟା ଯେଉଁ ରେକର୍ଡ଼ିଂ ହେବା ଦେଖୁଛନ୍ତି ଏଇ କ୍ୟାମେରାରେ, ଏଇ କ୍ୟାମେରାଟା ମାନେ ମୁଁ ବି କିଣିଛି ଫୋନ୍ଟା ନିଜ ମେହନତ 2 ବର୍ଷ ଖଟିକି। ତ ମୁଁ ଗର୍ବର ସହ ନାହିଁ, ମାନେ ଭଲ ମାନେ କହିବି, ଆପଣମାନେ ବି ଯେଉଁ ଭାଇମାନେ ବି ଏ ଭିଡ଼ିଓ ବନେଇବାକୁ ଚାହୁଁଛନ୍ତି ୟୁଟ୍ୟୁବରେ, ୟୁଟ୍ୟୁବରେ ଭାଇ, ୟୁଟ୍ୟୁବରେ ଭିଡ଼ିଓ ବନା ଭାଇ। ମୁଁ ପ୍ରାୟତଃ ଆମ ଲୋକାଲି ଦେଖିଲାଣି, ତିନି ଚାରିଟା ପିଲା ଅଛନ୍ତି ଆମର, ଯେମିତି ରଞ୍ଜନ ବ୍ଲଗ୍ ହେଇଗଲା, ଆମେ କେଉଁଠି ଥିଲେ, ଆଉ ଚନ୍ଦୁ ବ୍ଲଗ୍, ଚନ୍ଦୁ ଆଇସ୍ ବ୍ଲଗ୍। ଭାଇ, ସେ ଯେଉଁ ଛୋଟ ଛୋଟ ପିଲା ମାନେ ଭିଡ଼ିଓ ବନେଇ ଷ୍ଟାର୍ଟ କରିକି ଭାଇରାଲ୍ ହେଇଗଲେଣି ଇନଷ୍ଟାଗ୍ରାମରେ। ଭାଇ, ଇନଷ୍ଟାଗ୍ରାମ ଭିଡ଼ିଓ ତମେ ଯେଉଁ ଭାଇରାଲ୍ ହେଉଛ କିମ୍ବା ସେଥିରେ କିଛି ଲାଭ ନାହିଁ ତୁମର। କାହିଁକିନା ତୁମେ ସେଥିରେ 15,000 ଫଲୋଅର୍ସ କରିପାରିବ, 15,000 ଲାଇକ୍ କରିପାରିବ, 15 ଭ୍ୟୁ କରିପାରିବ। ଏଇଟା ଇନଷ୍ଟାଗ୍ରାମଟା ଭିଡ଼ିଓରେ ଲାଇକ୍, ଏଇଟା ପୁରା ଇଜି। ଭାଇ, ଯେଉଁମାନେ ବି ନିଜ ଲାଇଫ୍ରେ ସକ୍ସେସ୍ ହେବାକୁ ଚାହୁଁଛ ନା, ୟୁଟ୍ୟୁବରେ ଭିଡ଼ିଓ ବନେଇବା ଷ୍ଟାର୍ଟ କର। କାହିଁକିନା ଭାଇ, ୟୁଟ୍ୟୁବର ଆମର ଓଡ଼ିଶାର ତିନିଟା କ୍ରିଏଟର୍ ନା କହିବି, ଯେ କି ଆଜି ମିଡ଼ିଲ୍ ତଳୁ ଆସିକି ଉପରେ ପହଞ୍ଚନ୍ତି, ମାନେ ସକ୍ସେସ୍ ଲାଇଫ୍ର ତିନି ଜଣଙ୍କ ଉଦାହରଣ ଦେବି। ଭାଇ, ଫାଷ୍ଟ ତ ମୁଁ କହିବି ମୋ ଫେଭରାଇଟ୍, ଆପଣଙ୍କର ଫେଭରାଇଟ୍ ୟସ୍ ଦିଲୀପ ଭାଇ, ଯିଏକି 2017 ମସିହାରୁ ଭିଡ଼ିଓ ବନେଇଲେଣି। ତାଙ୍କର ଏ ଚ୍ୟାନେଲରେ ତ ଫଲୋଅର୍ସ କେତେ ମୁଁ ତାର ତ ଆପଣ କହିପାରିବେନି, ମୁଁ ଦେଖିନି ଏବେ ରିସେଣ୍ଟ। ତ ଭାଇ, ଭାଇ ଭାବନ୍ତୁ ତମେ 1 ମିଲିୟନ୍ ଭାଇ ଯେତେ ଥାଉ, ମୁଁ ଦେଖିନି। କିନ୍ତୁ ଭାଇ, ସେ ଭିଡ଼ିଓ ବନାଉଛନ୍ତି, ତାଙ୍କର ବ୍ଲଗ୍ ଦେଖିବ, ସବୁ ବ୍ଲଗ୍ରେ ମୋ ଭଳିଆ ବୁଝେଇଦେବେ ଭାଇ କଥାଟାକୁ, ମାନେ କେମିତି ବ୍ଲଗ୍ ବନାଅ, କେମିତି ବ୍ଲଗ୍ ବନେଇ ତୁମେ ଆଗକୁ ଯିବ, କେମିତି ତୁମ ଲାଇଫ୍ ସକ୍ସେସଫୁଲ୍ ହେବ। ଭାଇ, ମୁଁ ମାନୁଛି, ତୁମେ ସକ୍ସେସଫୁଲ୍ ହେବାକୁ ହେଲେ ବହୁତ କଷ୍ଟ କରିବାକୁ ପଡ଼ିବ। ଭାଇ ଦେଖନ୍ତୁ, ଯେମିତି ୟସ୍ ଦିଲୀପ ଭାଇ, ସିଏ ଗୋଟେ କଷ୍ଟ କଲେ। ଆଉ ସେକେଣ୍ଡରେ ଆମ ଓଇ ବିଲିୟନ ଭାଇ, ଯିଏକି 2020, 20 କହିଲେ 2000, ସରି, 2023 ମସିହାରୁ ଭିଡ଼ିଓ ବନାଉଛନ୍ତି ମୁଁ ଦେଖିବାରେ 2023ରୁ। ମୁଁ ତା ପୂର୍ବରୁ ତାଙ୍କ ଭିଡ଼ିଓ କିଛି ଦେଖିନି, ସେଥିପାଇଁ ମୁଁ ଏମିତି କହିଲା ଟିକେ ନର୍ଭସ୍ ଲାଗୁଛି ମୋତେ। ତ 2023ରୁ ଭିଡ଼ିଓ ବନେଇଲେ, କିନ୍ତୁ ମୁଁ ତାଙ୍କ ସବୁ ଭିଡ଼ିଓ ଦେଖିନି। 2024ରୁ ମୁଁ ତାଙ୍କ ଭିଡ଼ିଓ ଦେଖି ଷ୍ଟାର୍ଟ କଲି। ତଥାପି ମୁଁ ବି ତାଙ୍କ ଭିଡ଼ିଓ ଯେତିକି ଭାଇ ମୁଁ ଦେଖି, ତାଙ୍କ ବ୍ଲଗ୍ ହିସାବରେ ୟୁଟ୍ୟୁବରେ, ଇନଷ୍ଟାଗ୍ରାମ କଥା ମୁଁ କହିବିନି, ୟୁଟ୍ୟୁବ୍ କଥା ମୁଁ କହିବି। ୟୁଟ୍ୟୁବ୍ ଯେତେବେଳେ ତାଙ୍କ ଫୁଲ୍ ଭିଡ଼ିଓ ମୁଁ ଦେଖିଛି ଭାଇ, ସବୁଥିରେ କିଛି ନା କିଛି ଇମ୍ପୋର୍ଟାଣ୍ଟ କଥା କୁହନ୍ତି, ମଝିରେ ହଉ କି ଷ୍ଟାର୍ଟିଂରେ ହଉ କି ଏଣ୍ଡିଂରେ ହଉ। ସେ ଯେମିତି ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବେ ତୁମ କ୍ୟାରିୟରକୁ ନେଇକି, ଆଉ ତାଙ୍କ ଡେଲି ଲାଇଫ୍ ସାଙ୍ଗରେ କିଛି ଇମ୍ପୋର୍ଟାଣ୍ଟ କଥା ବି ତୁମ ସହ ସେୟାର କରିଦିଅନ୍ତି। ଆଉ ଥାର୍ଡ଼ ପର୍ସନ୍ ହେଲା କହିବି, ସେ ତ ଆମ ଓଡ଼ିଶାର ନୁହନ୍ତି, ସରି, ଓଡ଼ିଶା ନୁହଁ, ଭୁଲ କହିଲି, ଓଡ଼ିଶା ନୁହଁ। ଥାର୍ଡ଼ ପର୍ସନ୍ ହେଲା ଆମ ରିଙ୍କୁଲ ଓଡ଼ିଆ ବ୍ଲଗ୍, ମାନେ ଆମ ରିଙ୍କୁଲ ଭାଇ, ଯିଏକି ଜଣେ ମାନେ ଭଲ ବ୍ଲଗର୍, ଯିଏକି ଟ୍ରାଭେଲର୍ ବି ଜଣେ, ଯିଏକି ନୟାଗଡ଼ ଟାଉନ୍ରୁ ବି ଯାଇକି ନେପାଳ ଦେଶ, ତାପରେ ନେପାଳ ଫେପାଳ ସବୁ ବୁଲିକି ଆଇଲେଣି ସାଇକେଲରେ। ଭାଇ କେଦାରନାଥ ମହାଦେବ ପାଖକୁ ଯାଇଥିଲେ, କେଦାରନାଥ ବାବାଙ୍କ ପାଖକୁ ଯାଇ ବୁଲିକି ଆସିଲେଣି, ଯେଉଁଟାକି ମାନେ ଆମ ପାଇଁ ବି ଅସମ୍ଭବ ଭାଇ। ଆମେ ଚାହିଁଲେ ବି ସାଇକେଲ ଯାଇପାରିବାନି, କାହିଁକି ନା ଗୋଟେ ତୁମର ଗୋଟେ ନିଜ ଭିତରେ ଗୋଟେ କନଫିଡେନ୍ସ ଆଉ ଇଏ ରହିବା କଥା, ତାହେଲେ ଯାଇକି ତୁମେ ଯାଇପାରିବ। ମାନେ ଭାଇ ଯିବ ଭାଇ 15,000 କିଲୋମିଟର ସାଇକେଲ ଚଲେଇକି, ପ୍ଲସ୍ ତୁମକୁ ମାନେ ଜିରୋ ମନି ଚ୍ୟାଲେଞ୍ଜ କରିବାକୁ ପଡ଼ିବ, ରିଙ୍କୁଲ ଭାଇ ଯେମିତି କରିଥିଲେ ତାଙ୍କ ଭିଡ଼ିଓରେ। ତାପରେ କ'ଣ ନା ତୁମକୁ ଡେଲି ଭିଡ଼ିଓ ଅପଲୋଡ଼ କରିବାକୁ ପଡ଼ିବ, ଯାହା ଯାହା କଲ ତୁମ ଲାଇଫ୍ରେ। କାହିଁକିନା ଭାଇ ଯଦି ନ କରିବ, ତୁମେ ହଇରାଣ ତୁମେ ହେବ ଭାଇ। ଏମିତି କଲେ କ'ଣ, ତୁମ ଲୋକ ଜାଣିବେ, ଶୁଣି ସବସ୍କ୍ରାଇବ୍ କରିବାକୁ ବାଧ୍ୟ ହେବେ। ଭାଇ ଦେଖ, ତୁମେ ଏମିତି ଗୋଟେ ଭିଡ଼ିଓ ବନାଅ, ଲୋକ ଦେଖିବେ। ଲୋକ ଦେଖିବେ ମାନେ ତୁମେ ନା ରିଙ୍କୁଲ ଭାଇ ଭଳିଆ ଭିଡ଼ିଓଟା ବନେଇଲ ଡେଲି। ସେ ଯଦି ରିଙ୍କୁଲ ଭାଇ ଡେଲି ଭିଡ଼ିଓ ନ ବନାନ୍ତେ, ନ ପୋଷ୍ଟ କରନ୍ତି ତାଙ୍କ ଆଇଡ଼ିରେ, ମାନେ ଯେଉଁ ଟ୍ରାଭେଲ୍ କଲା ସମୟରେ, ତୁମେ ଭାଇ ଆଜି ଟ୍ରାଭେଲ୍ ଗଲ କେଦାରନାଥ ମହାଦେବ ବାବାଙ୍କ ପାଖକୁ, ତୁମେ ସେଇଠି କ'ଣ କ'ଣ କଲ ନା ଷ୍ଟାର୍ଟିଂ ଡେ ୱାନ୍ ବ୍ଲଗ୍ ପକାଇଥିଲ, ତାପରେ ଡେ ଟୁ ବ୍ଲଗ୍ ପକାଅ 3 ଦିନ ପରେ, 3 ଦିନ ପରେ। ଭାଇ ସେମିତି ହେଲେ ତୁମ ଭିଡ଼ିଓ ଭ୍ୟୁ କେମିତି ଯିବ? ଲାଇକ୍ କେମିତି ଆସିବ? ସବସ୍କ୍ରାଇବ୍ ଲୋକମାନେ ତମକୁ କେମିତି କରିବେ? ଲୋକମାନେ ତୁମକୁ ଡେ ତୁମେ ଏଇନା ଷ୍ଟାର୍ଟ କଲ ମାନେ କିଛି ଗୋଟେ, ଯେମିତି ମୁଁ ଏଇନା ଏ ଭିଡ଼ିଓଟା ମୁଁ ଫାଷ୍ଟ ମାନେ ଷ୍ଟାର୍ଟ କଲି ଏଇନା ମୋ ୟୁଟ୍ୟୁବ୍ର, ଏଇଠି ଭିଡ଼ିଓ ଆପଣ ଯେଉଁ ଦେଖୁଛନ୍ତି, ତ ଯେଉଁ ଲୋକ ପବ୍ଲିକ୍ ପାଖକୁ ଯିବ, ସେ ଲୋକମାନେ ପ୍ରଥମେ ମୋ ଭିଡ଼ିଓଟା ଦେଖିବେ, ସେକେଣ୍ଡ ମୋ ଭିଡ଼ିଓଟା ଦେଖିବେ। କାହିଁକି ନା ଏଇଟା ମୋର ଦେଖିବେ ମାନେ ସଜେଷ୍ଟ ହେବ, ମାନେ ୟୁଟ୍ୟୁବ୍ ତାଙ୍କୁ ସଜେଷ୍ଟ କରିବ, ସେ ଯେମିତି ହେଲେ ଦେଖିବେ ଭାଇ। ଆଉ ଭାଇ ଯେଉଁମାନେ ଦେଖୁଛନ୍ତି, ଦୟାକରି ଫୁଲ୍ ଭିଡ଼ିଓ ଦେଖନ୍ତୁ। ବହୁତ ଶିକ୍ଷା କଥା ଏଥିରେ କହିଛି ମୁଁ, ମାନେ ବୁଝିବା, ମାନେ ଗୋଟେ ନର୍ମାଲ୍ ବ୍ଲଗର୍ ପାଇଁକା କିଛି ଇମ୍ପୋର୍ଟାଣ୍ଟ ଟିପ୍ସ ଅଛି, ଟ୍ରିକ୍ ଅଛି, ଟିପ୍ସ, ଯେଉଁଟା ସିଏ ଲାଇଫ୍ରେ ତ ସକ୍ସେସ୍ ହେଇପାରିବ, ସକ୍ସେସ୍ ହେଇପାରିବ, ଦିନେ ଦିନେ ସକ୍ସେସ୍ ହେଇପାରିବ। ତ ମୁଁ ଆଉ କିଛି ବେଶୀ କଥା କହିବାକୁ ଚାହୁଁନି, ଖାଲି ଏତିକି କହିବି। ଆଉ ଗୋଟେ କଥା, ସରି, ଆମ ରିଙ୍କୁଲ ଭାଇ ଯଦି ସେଦିନ ଭିଡ଼ିଓ ବନେଇଥାନ୍ତେ, ସିଏ ବି ସକ୍ସେସ୍ ହେଇପାରିନାହାନ୍ତେ। ୟୋଶ ଦିଲ୍ଲୀପ ଭାଇ ଯଦି ଭାବିଥାନ୍ତେ ଯେ ସତରେ ମୁଁ କାହିଁ ଭିଡ଼ିଓ ବନେଇବି, ମୁଁ ରିଲ୍ସ କାହିଁ ନ ବନେଇବି, ତାହେଲେ ସିଏ ବି ସକ୍ସେସଫୁଲ୍ ହେଇପାରିନାହାନ୍ତେ। ଆଉ ଯଦି ରିଙ୍କୁଲ ଭାଇ ଭାବିଥାନ୍ତେ ତାଙ୍କ ଭିଡ଼ିଓ କାହିଁ ବନେଇବି, ସିଏ ବି ସକ୍ସେସଫୁଲ୍ ହେଇପାରିନାହାନ୍ତେ। ତ ଭାଇ ଏ ତିନି ଜଣ ନାଁ ମୁଁ କହିଲି, ରିଙ୍କୁଲ ଭାଇ, ୟୋଶ ଦିଲ୍ଲୀପ ଓ ବିଲାନ ଭାଇ, ତିନି ଜଣଙ୍କ କଥା କହିଲି ଆମ ଓଡ଼ିଶାର, ଯିଏକି ସକ୍ସେସଫୁଲ୍ ହେଇଛନ୍ତି ଜିରୋ ଟୁ ହିରୋ। ତ ମୁଁ ଆଉ ଜଣଙ୍କ ନାଁ କହିବି, ସେ ଆମ ଓଡ଼ିଶା ନୁହନ୍ତି, ସିଏ ହେଲା ଛତିଶଗଡ଼ର, ଯାହାକି ଆପଣ ସବୁ ଜାଣିଛନ୍ତି। ସିଏ ଛତିଶଗଡ଼ର ହେଇକି ଟୋଟାଲି ଇଣ୍ଡିଆରେ ଭାଇରାଲ୍, ଯିଏକି ନମ୍ବର ୱାନ୍ ବ୍ଲଗର୍ ସୌରଭ ଯୋଶୀ ଭାଇ, ଯିଏକି ସୌରଭ ଯୋଶୀ ବ୍ଲଗ୍। ସିଏ ତାଙ୍କ ଭିଡ଼ିଓ ଦେଖିବେ ଆପଣ ଚ୍ୟାନେଲରେ 2340ଟା ଭିଡ଼ିଓ, ମାନେ ଭାଇ 2040 300 ଭିଡ଼ିଓ, ମାନେ 2000 ଦିନ ସେ ଭିଡ଼ିଓ ଅପଲୋଡ଼ କରିଛନ୍ତି। 2000 ଦିନ ମାନେ ଭାଇ ବର୍ଷକ 365 ଦିନ, 365, 365 ମାନେ ଭାଇ 4 ବର୍ଷ, 4ରୁ 5 ବର୍ଷ ସେ ଭିଡ଼ିଓ ଅପଲୋଡ଼ କଲା ପରେ ଡେଲି, ତାପରେ ଯାଇ ସିଏ ଆଜି ପ୍ରାଇଭେଟ୍ ଜେଟ୍ରେ ବୁଲି ପାରୁଛନ୍ତି କି ମାନେ ବଡ଼ ଘରେ ଅଛନ୍ତି, ବଡ଼ ହେଲେ ତାକୁ ଲୋକମାନେ ସପୋର୍ଟ କରୁଛନ୍ତି। ତ ଭାଇ କ'ଣ ହେଲା? ସିଏ ବି ଏତେ ବଡ଼ ହେଲା ପରେ ଲାଭ କ'ଣ? ନିଜ ପାଇଁ ନିଜ ଗର୍ଭଟା ବି ସେ ଆଜି ଯାଏଁ, ଯିଏ ଭାଇ ତଳୁ ଯାଇକି ଉପର ହେଇଯାଏ, ସେ ବହୁତ ଗର୍ବ ରହିଯାଏ ଭାଇ। ଏମିତି ଦେଖ, ଏଇନା ଆମର ୟଶ ଦିଲ୍ଲୀପ ଭାଇଙ୍କ ରିସେଣ୍ଟ ଭିଡ଼ିଓ ମୁଁ ଦେଖୁଥିଲି ଏବେ ଇନଷ୍ଟାଗ୍ରାମରେ, ସେ ତାଙ୍କ ସବସ୍କ୍ରାଇବରମାନଙ୍କୁ ଡାକିକି ୟୁଟ୍ୟୁବ୍ ଚ୍ୟାନେଲ୍ ବନେଇ ଦେଉଛନ୍ତି, ମାନେ ଆଗକୁ ବଢ଼ିବା ପାଇଁକା ସପୋର୍ଟ କରୁଛନ୍ତି। ମାନେ ଏଇଟା ହେଲା ଗୋଟେ ୟୁଟ୍ୟୁବ୍ର ଆକ୍ଚୁଆଲି କର୍ତ୍ତବ୍ୟ, ଯେଉଁଟା ତାଙ୍କ ସବସ୍କ୍ରାଇବରମାନଙ୍କୁ ସପୋର୍ଟ କରିବ, ଭଲ ପାଇବା ଦେଖେଇବ, ଭଲ ପାଇବା ଦେବ, ସେଇଟା ହେଲା ମାନେ ଶିଖେଇବ କିଛି, ତାହେଲେ ଯାଇକି ସେ ଭିଡ଼ିଓଟା ଦେଖିବାରେ ଇମ୍ପୋର୍ଟାଣ୍ଟ ଅଛି। ନହେଲେ ଭିଡ଼ିଓ ଦେଖିଲେ ଇମ୍ପୋର୍ଟାଣ୍ଟ କ'ଣ ଭାଇ? ଆଉ ଗୋଟେ ସୌରଭ ଯୋଶୀ ଭାଇ ଦେଖ, ସିଏ ପ୍ରଥମେ ତ ଗୋଟେ ମିଡ଼ିଲ୍ କ୍ଲାସ୍ରୁ ବିଲଙ୍ଗ କରୁଛନ୍ତି। ମିଡ଼ିଲ୍ କ୍ଲାସ୍ରୁ ବିଲଙ୍ଗ କଲା ପରେ ବି ସେ ପ୍ରାୟତଃ ଭାଇରାଲ୍ ହେଇଗଲେ। ଏଇନା ହେଲା ପରେ ତାଙ୍କ ଘର ଆଗରେ ମୁଁ ଦେଖିଲି ରିଙ୍କୁଲ ଭାଇ, ଯିଏକି ଆମ ଓଡ଼ିଆର ଜଣେ ଭଲ ବ୍ଲଗର୍, ଯାହାର 53 ହଜାରରୁ ବି ଅଧିକ ଫ୍ୟାମିଲି ଅଛନ୍ତି ଇନଷ୍ଟାଗ୍ରାମରେ, ୟୁଟ୍ୟୁବରେ, ଭାଇ ସିଏ ବି ଯାଇକି ତାଙ୍କ ପାଖରେ ୱେଟ୍ କଲେ। ତାଙ୍କ କଥା ମୁଁ କହୁନି, ସିଏ ତ ଯାଇଥିଲେ, ବାଟରେ ଦେଖା ହେଲା, ତାଙ୍କ ଘରେ ୱେଟ୍ କଲେ 2 ଦିନ। କ୍ୟାମ୍ପ ପକାଇକି। ତ ସବୁ ଲୋକ ଭାଇ ତାଙ୍କ ଘରେ ଯାଇକି କ୍ୟାମ୍ପ କରୁଛନ୍ତି ସବୁ ଡେଲି। ତାଙ୍କ ଘରେ ଲୋକ ଶହେ ଶହେ ଲୋକ ରହୁଛନ୍ତି, ବୁଝିଲେ? 100 ଲୋକ ତାଙ୍କୁ ୱେଟ୍ କରିବା ଦରକାର କ'ଣ ଭାଇ? ସିଏ ଜଣେ ୟୁଟ୍ୟୁବର, ତମେ ତ ଗର୍ବ ହେଇଯାଇଛି, ଗର୍ବ ହେଇଯାଇଛି, ୟୁଟ୍ୟୁବରର ଗର୍ବ ହେଇଯାଇଛି। ଆରେ ତୁ ଏଇଠୁ ଦେଖା କରିବନି, ମାନେ ଗାଡ଼ି ଯାଉଥିବ ଲୋକ ଦେଖା କରିବନି, ଏଇଟା ଗର୍ବ ନୁହଁ ତ? ମୁଁ ଆଉ କିଛି କହିବି, ଭିଡ଼ିଓ ବହୁତ ଲମ୍ବା ହେଇଗଲାଣି। ତ ମୁଁ ଖାଲି ଏତିକି କହିବି, ଏତିକି ଆସିବାର ଏଇଠି ଭିଡ଼ିଓଟା ବନେଇବା ମୋର ଏତିକି କାରଣ ଯେ ମୁଁ ଏବେଠୁ ଡେଲି ମୁଁ ଏମିତି ଲଙ୍ଗ୍ ଭିଡ଼ିଓ କିଛି ଆପଣ ଶିଖିବା ଜିନିଷ ପକେଇବି ୟୁଟ୍ୟୁବରେ। ତ ନିଶ୍ଚୟ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଆଉ କିଛି କହିବିନି, ଦୟାକରି ସବସ୍କ୍ରାଇବ୍ଟା କରିଦିଅନ୍ତୁ। ଡେଲି ମୋର ଏମିତି ଭିଡ଼ିଓ ଆପଣଙ୍କୁ ଶିଖିବାକୁ ଦେବ, ଡେଲି ଏମିତି ଭିଡ଼ିଓ ଆପଣଙ୍କୁ କିଛି ମିଳିବାକୁ ପଡ଼ିବ। ଆଉ ମୁଁ ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ବାଏ।